ବିଜୟ ରାଉଳ। ଆମର ଗ୍ରାମରେ ତ୍ରିଲୋଚନ ବାବୁ ଯିଏ ଯୋଉ ଧାନ ଦେଲେ ଅବ୍ୟବସ୍ଥା ଭିତରେ, ଯୋଉଠି ସେଠି ତାଙ୍କର ଅସମୟରେ ଦେହାନ୍ତ ହେଇଗଲା। ଛୋଟ ଛୋଟ ପିଲା ପାଠ ପଢୁଛନ୍ତି, ପରିବାରକୁ ଏକମାତ୍ର ସେ ଥିଲେ ଯିଏକି ଭରଣ ପୋଷଣ ଦାୟିତ୍ୱ ତାଙ୍କ ଭାରେ ଥିଲା। ସେ ଆମ ଗାଁରେ ବହୁତ ଶାନ୍ତଶିଷ୍ଟ ଥିଲେ। ସେ ଏଇଭଳିଆ ତାଙ୍କର ଟୋକନ ଅବଧି ସରିଯାଇଛି। ତାପରେ ତାଙ୍କୁ ବାରମ୍ବାର ଏଇ ସୁସାଇଡ କି ସେଠିକି ଶାସନ ତଥା ସେମାନେ ଯୋଉମାନେ ପଦାଧିକାର ରହିଲେ, ସେମାନଙ୍କର ଏତେ ଅବ୍ୟବସ୍ଥା ଯେ ସେମାନେ ମଣିଷକୁ କଣ ଭାବୁଛନ୍ତି କେଜାଣି। ଯୋଉମାନେ ହାତ ଗୁଞ୍ଜା ଦେଲେ, ଯୋଉମାନେ ବଙ୍ଗାଳୀ କି ବାଂଲାଦେଶୀ, ସେମାନଙ୍କ ସହିତ ସମ୍ପର୍କ ରଖି ସେମାନେ ମଧୁଚନ୍ଦ୍ରିକାରେ ସେମାନେ ପଇସା ପତ୍ର ନେଇକି ଧାନ ସ୍ଥାନାନ୍ତର କଲେ। ଏମାନଙ୍କୁ କହିବେ ଯେ ଆଜି ଆସ, କାଲି ଆସ। ଏମାନେ ଏଠାରୁ ସେଠାରୁ ଦୌଡ଼ି ଦୌଡ଼ି ଦୁର୍ଗାକ୍ରାନ୍ତ ହେଇକି ଅଖିଆ ଅପିଆ ସେ ମଣ୍ଡିରେ ପଡି ପଡି ଶେଷରେ ତାଙ୍କର ଏଇ ଘର ଚିନ୍ତା ତଥା ପରିବାର ଚିନ୍ତା, ଋଣକ୍ରାନ୍ତ କରି ଆଣିକି ଚାଷୀବାସୀ କରିକି ଆଣିଛନ୍ତି। ଏମାନଙ୍କର ଏଇ ସବୁ ବ୍ୟବସ୍ଥା ଭିତରେ ତାଙ୍କର କେତେ ଜଣେ ଗୋଟେ ମୂଲିଆ, ସେ ମୂଲ ଲାଗି ନିଜର ପରିବାରକୁ ପୋଷଣ କରିବା ସହିତ ଅନ୍ୟମାନଙ୍କୁ ଦେଖି ତାଙ୍କର ଏତେ ଭାରାକ୍ରାନ୍ତ ହେଇଗଲା ଯେ ସେ ଆଉ ସମ୍ଭାଳି ପାରିଲା। ତାପରେ ସେଠି ମଣ୍ଡିରେ ମଶା ଡାଉଁଶ ଖାଇକି ଖାଇବା ପିଇବା ବି ଠିକ ନାହିଁ। ତାପରେ ଏଇ ଜନିତ କାରଣ ସେ ଅସୁସ୍ଥ ହୋଇ ପଡି ଶେଷରେ ତାଙ୍କର ହିଁ ପ୍ରାଣବାୟୁ ଉଡ଼ିଗଲା ସେଇ ଧାନ ମଣ୍ଡିରୁ ଆସୁ ଆସୁ। ଆମେ ଜାଣିବୁ ଯେ ପ୍ରଶାସନ ତଥା ଯୋଉମାନେ ରହିଲେ ଆମର ତୃଣମୂଳ ସ୍ତରରୁ, ସେମାନେ ପୁରା ସମ୍ପୂର୍ଣ୍ଣ ଲଗାମ ଛଡା ହେଇଯାଇଛନ୍ତି କି ସରକାରଙ୍କର କଣ ମନୋବୃତ୍ତି ଅଛି କେଜାଣି। ଯେତେବେଳେ ଆସୁଛନ୍ତି ଶାସନ ଗାଦିକୁ, ଆମେ ଚାଷୀମାନଙ୍କର ଅମକେଇ କରିବୁ, ସମକେଇ କରିବୁ, ସବୁ ସମସ୍ୟା ସମାଧାନ କରିବୁ, ଦେଖିଲା ବେଳକୁ ପରିଣାମ ଜିରୋ ଆସୁଛି। ଯାହାଫଳରେ କି ଏମିତି ଗୋଟିଏ ପରେ ଗୋଟିଏ ଚାଷୀ ହିଁ ଅକାଳରେ ଝଡ଼ି ପଡୁଛନ୍ତି, ସେମାନଙ୍କ ପରିବାର ପୁରା ରସାତଳକୁ ଚାଲି ଯାଉଛି। ଆଉ ସରକାରଙ୍କର ଆମେ ଦାବି କରୁଛୁ, ଆମର ଯୋଉ ଆମର ଗାଁରେ ଏଇ ଯୋଉ ଚାଷୀ ଭାଇ ଜଣ ଗଲେ, ସେମାନଙ୍କର କ୍ଷତିପୂରଣ ସହିତ ସମାଜରେ ଯେତେ ଚାଷୀ ରହିଲେ ସେମାନଙ୍କର କେମିତି ଏଇ ସରକାର ଦୃଷ୍ଟି ରଖୁ, ସେମାନେ କେମିତି ସୁରୁଖୁରୁରେ ଧାନ ଦେବେ, ସେମାନଙ୍କର କେମିତି ଭଲ ଇଏ କରିବେ, ଏଇ କଥା ହିଁ ଆମେ ଦାବି କରୁଛୁ। ବିଶେଷ କରି ସରକାରଙ୍କର ପଦାଧିକାରୀ ତଥା ସରକାର, ଆଜିକାଲି ଯୋଉ ସରକାର, ସେଇ ସରକାର ହିଁ ଦାୟୀ। ବାବା ସୁନ୍ଦର ବାବା ମତେ ବଜାଇ ରହିଲା।